କିମ୍ବଦନ୍ତୀ ଭରା ଗଞ୍ଜାମ ଜିଲ୍ଲାରେ ରହିଛି ଅନେକ କିମ୍ବଦନ୍ତୀ ଭରା ସ୍ଥାନ ଏବଂ ଅନେକ ରହସ୍ୟମୟ କୀର୍ତ୍ତିରାଜ। ଦିଗ ଦିଗନ୍ତରୁ ଭକ୍ତମାନଙ୍କ ଆବେଗରେ କୋଳାହଳ ସୃଷ୍ଟି କରିଥାନ୍ତି ବାବା ଦଣ୍ଡେଶ୍ୱର। ସବୁରି ମନରେ ଦୃଢ଼ ଅଖଣ୍ଡ ପ୍ରତ୍ୟୟ ବାବା ଦଣ୍ଡେଶ୍ୱର। ଦୁଃଖୀର ଦୁଃଖ ନାଶକ ଭାବେ ବାବା ଦଣ୍ଡେଶ୍ୱର ଭକ୍ତଙ୍କ ଯୁକ୍ତିଯୁକ୍ତ ମନୋକାମନା ଅତିରେ ପୂରଣ କରିଥାନ୍ତି। ଗଞ୍ଜାମର ପ୍ରସିଦ୍ଧ ଦଣ୍ଡ ନୃତ୍ୟ ମଧ୍ୟରେ ଦଣ୍ଡେଶ୍ୱର ମହାପ୍ରଭୁଙ୍କ ଅପାର ମହିମା ସାରା ଅଞ୍ଚଳରେ ବିଖ୍ୟାତ। କାରଣ ସେ ଅବିସ୍ମରଣୀୟ, ଯେ ନିଷ୍ଠାର ମନରେ ଖୋଲା ହୃଦୟରେ ବାବାଙ୍କୁ ସ୍ମରଣ କରିଛି ତାହା ସହ ବାବା ସିଧାସଳଖ କଥା ହୁଅନ୍ତି। ଏହା ହିଁ ବର୍ଣ୍ଣନା କରୁଛି ଭକ୍ତ ଓ ଭଗବାନଙ୍କ ଅଗାଢ଼ ବିଶ୍ୱାସର ପ୍ରତୀକ। ଏହା ମଧ୍ୟରେ ଗଞ୍ଜାମ ଜିଲ୍ଲା କୋଦଳା ମାଟିର ପ୍ରତ୍ୟକ୍ଷ ଠାକୁର ବାବା ଦଣ୍ଡେଶ୍ୱର ହେଉଛନ୍ତି ଅଞ୍ଚଳବାସୀଙ୍କ ପାଇଁ କଥା କୁହା ଚଳନ୍ତି ଠାକୁର। ପୂର୍ବକାଳେ ଆଠଗଡ଼ ରାଜା ପୂଜିତ ହେଉଥିବା ଅଷ୍ଟସମୂହମାନଙ୍କ ମଧ୍ୟରେ ସମସ୍ତ କାର୍ଯ୍ୟର ବିଚାରପତି ଭାବେ ଦଣ୍ଡେଶ୍ୱର ବିରାଜମାନ। ଅପୁତ୍ରକୁ ପୁତ୍ର ଦାନ, ଦରିଦ୍ରକୁ ଧନ ଦାନ, ବଧିରକୁ ଶ୍ରବଣ ଦାନ, ମୂର୍ଖକୁ ବିଦ୍ୟାଦାନ କରୁଥିବା ସେ ହେଉଛନ୍ତି ଚଳନ୍ତି ଭଗବାନ। ପୀଠର ମହିମା ଗାରିମା କାହାକୁ ଅଛପା ନ ରହିଲେ ମଧ୍ୟ ଏ ପୀଠର ମହିମା ସମ୍ପର୍କରେ ଅନେକ ଲୋକ କଥା ରହିଛି। ଏହି ମନ୍ଦିରରେ ଅନେକ କିମ୍ବଦନ୍ତୀ ଓ ଅନେକ ଲୋକ କଥା ରହିଥିବା ବେଳେ ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଏ ଏକ ବିଚାରପତି ଭାବେ ଦଣ୍ଡର ଦେବତା ବୋଲି ଲୋକେ କୁହନ୍ତି। ଦଣ୍ଡେଶ୍ୱର ହେଉଛନ୍ତି ଚଳନ୍ତି ଠାକୁର, ଯିଏ ତାଙ୍କୁ ଭକ୍ତିରେ ଡାକେ ନିଶ୍ଚିତ ଶୁଣନ୍ତି। ଏଠି ଦଣ୍ଡେଶ୍ୱରଙ୍କ ଆଜ୍ଞା ନହେଲେ ପତ୍ରଟିଏ ବି ଦୋହଲେ ନାହିଁ ବୋଲି ମଧ୍ୟ ଭକ୍ତଙ୍କ ଦୃଢ଼ ବିଶ୍ୱାସ ରହିଛି। ହେଲେ କାହିଁକି ଲୋକେ ଦଣ୍ଡେଶ୍ୱରଙ୍କୁ ମାନନ୍ତି, ଡାକନ୍ତି? ଚାଲନ୍ତୁ ଦେଖିବା। ଆମ ଅଞ୍ଚଳର ଇଷ୍ଟ ଦେବତା ସିଏ ପ୍ରଭୁ ଦଣ୍ଡେଶ୍ୱର, ଆଉ ଆବାଳ ବୃଦ୍ଧ ବନିତା ଯେତେ ଆମେ ଅଛୁ ଅଞ୍ଚଳରେ ସମସ୍ତେ ଦଣ୍ଡେଶ୍ୱରଙ୍କୁ ବହୁତ ମାନନ୍ତି, ବହୁତ ଭଲ ପାଆନ୍ତି, ବହୁତ ସମର୍ଥନ ଦିଅନ୍ତି, ବହୁତ ଆଶୀର୍ବାଦ ଭିକ୍ଷା କରନ୍ତି, ଆଉ ସମସ୍ତେ ଉପକୃତ ହୋଇଛନ୍ତି ଏଥିରେ। କିନ୍ତୁ ଯେତିକି ମୁଁ ବୁଝିଛି କିମ୍ବା ମୁଁ ଆଲୋଚନା ସମୟରେ କେତେବେଳେ କାହା ସହିତ ବସିକିରି ମୁଁ ଯାହା ଜାଣିଛି, କଙ୍ଗଦ ରାଜବଂଶ ଯେତେବେଳେ ଥିଲେ ସେତେବେଳେ ଏଠି ପ୍ରତିଷ୍ଠା ହୋଇଥିଲେ ଦଣ୍ଡେଶ୍ୱର। ଦଣ୍ଡ ଏଇଟା ୟାଙ୍କ ନାଁ ଦଣ୍ଡେଶ୍ୱର ରଖାଯାଇଥିଲା ଏଇଥିପାଇଁ, ଦଣ୍ଡ ଧାରିତେ ଦଣ୍ଡେଶ୍ୱର, ଇଏ ଦଣ୍ଡ ଧରିଛନ୍ତି। ଆଉ ଏଇଟା ୟାଙ୍କର ଯେଉଁ ୟାଙ୍କର ଅଷ୍ଟଶମ୍ଭୁ ସ୍ଥାପନ ହୋଇଥିଲା ଆମ ସେତେବେଳେ, ଅଷ୍ଟଶମ୍ଭୁ ଭିତରେ ମହାଲିଙ୍ଗେଶ୍ୱର ଜିଲୁଣ୍ଡାର ସିଏ ହେଲେ ଗଜପତି, ଆଉ ଆଠଟା ଡିପାର୍ଟମେଣ୍ଟ ଆଠ ଜଣ ଶିବ ଥିଲେ। ଯାହା ମୁଁ ଶୁଣିଛି ଏଇ ଦଣ୍ଡେଶ୍ୱରଙ୍କର ଡିପାର୍ଟମେଣ୍ଟ ବୋଧେ, ଯାହା ଶୁଣିଛି ଯଦି ସେ ସତ୍ୟ ହୋଇଥିବ, ଦଣ୍ଡପୀଠଟା ଏଇଟା କର୍ମର ଫଳ, ନ୍ୟାୟ ଅନ୍ୟାୟ ଜୁଡ଼ିସିଆଲ ଡିପାର୍ଟମେଣ୍ଟ ଏଇଟା, ଏଇଠି ଯେକୌଣସି ବିଷୟ ଆମେ ଦେଖିଛୁ ଆମ ଜୀବନ କାଳରେ, ଯେକୌଣସି ଅନ୍ୟାୟ ଅନୀତି ଯେକୌଣସି ମଣିଷ ଏଇଠି କରିଛି ତାକୁ କ୍ଷମା ମିଳିନି, ପ୍ରଭୁ ଦଣ୍ଡେଶ୍ୱର ତାଙ୍କୁ ସମସ୍ତଙ୍କୁ ସେଇ ଦଣ୍ଡ ଦେଇକରି ବିଦା କରିଛନ୍ତି ଏଇଠୁ। ଲୋକେ କୁହନ୍ତି 1141 ଖ୍ରୀଷ୍ଟାବ୍ଦ ପୂର୍ବରୁ ଏଠି ପ୍ରତ୍ୟେକ ଠାକୁର ଦଣ୍ଡେଶ୍ୱର ଅବସ୍ଥାପିତ ହୋଇଛନ୍ତି, ପରେ ପରେ ଆଠଗଡ଼ ରାଜା ମନ୍ଦିର ତିଆରି କରିଥିଲେ। ଲୋକ କଥା ରହିଛି ପ୍ରତ୍ୟେକ କାର୍ତ୍ତିକ ମାସରେ ସୁନ ଶ୍ରୀରି ମାଧ୍ୟମରେ ନାମ ଯଜ୍ଞ ପାଇଁ ଆଜ୍ଞା ଦିଅନ୍ତି ବୁଢ଼ା ଦଣ୍ଡେଶ୍ୱର। ଠାକୁର କେବେ ବାହାରିଛନ୍ତି ସେ କଥା ଆମେ କହିପାରିବୁନି, କିନ୍ତୁ 1441 ଖ୍ରୀଷ୍ଟାବ୍ଦରେ ମନ୍ଦିର ତିଆରି ହେଲା, ମନ୍ଦିର ତିଆରି ହେଇଛି ଆମର ଆଠଗଡ଼ ରାଜାଙ୍କର କୀର୍ତ୍ତି। ତାପରେ ପ୍ରତିଦିନ ଦଶଟା ଚାଉଳ ଭୋଗ ହେବ, ଦୁଇ ଟାଇମ୍ ଧୂପ ହେବ, ଉପରବେଳା ଅଡ଼ୁ ଚାଉଳ ଭୋଗ ହେବ, ଆଉ ପିଠା ନୀତିକାନ୍ତି ସବୁ ଏଇ ପ୍ରକାର ସବୁ ଚାଲିଛି ଆମର, ଆଉ ଭୋର 5ଟାରେ କବାଟ ଖୋଲିବ। ଯେ ଆଜ୍ଞା ଯିଏ ଯେଉଁ ପ୍ରକାର ମାନସିକ କରିଗଲା ତା'ର ସେ ସବୁ ସିଦ୍ଧି ହୋଇଛି, ବହୁତ ଜାଗାରୁ ସେଇଟା ପାରାଦୀପ ଚୌଦ୍ୱାର ଆଡ଼ୁ ବି ଲୋକ ଆସିକିରି ଦର୍ଶନ କରିକିରି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି, ଏବଂ ସେମାନେ ଚାକିରି ଗୋଟେ କରୁଥିଲେ ସବୁ, ଯିଏ ଯେଉଁଟା ଭାବିଲା ସେ ଆଉ ତା'ର ସେମାନେ ଆସିକିରି ସବୁ ଦାନ ଧର୍ମ ସବୁ କରିକିରି ଯାଉଛନ୍ତି। ଯଜ୍ଞ ଯେ ହେବ ଠାକୁରଙ୍କର ଆମର ଦୁଇଟା ଲଟେରୀ ପଡ଼ିବ ଆଜ୍ଞା, ଗୋଟେ ସୁନ ଗୋଟେ ଶ୍ରୀ। ଆମର କାର୍ତ୍ତିକ ମାସରେ ଆମର ମାଳି ପୂଜାରୀ ବ୍ରାହ୍ମଣ ସବୁ ଜଙ୍ଗଲକୁ ଯିବୁ, ଜଙ୍ଗଲକୁ ଗଲେ ବେଲପତ୍ର ସବୁ ତୋଳା ହେବ, ସେ ଗୋଟେ ଭୋଜି କରିବୁ ଆମେ, ଭାତ ଡାଲମା ଖଟା କରିବୁ, ମାନେ ସେଦିନ ବେଲପତ୍ର ତ
ପ୍ରାୟ ଅଗଣତି ବେଲପତ୍ର ତା ବାସିଦିନ ଦିଆହେବ, ପ୍ରାୟ 2 ଲକ୍ଷ ପାଖାପାଖି ବେଲପତ୍ର ଠାକୁରଙ୍କୁ ଦିଆହେବ। ସେଦିନ ଆମର ଲଟେରୀ ପଡ଼ିବ, ଗୋଟେ ଶୂନ ଆଉ ଗୋଟେ ଶ୍ରୀ ହେବ, ଦୁଇଟା ପଡ଼ିବ ଟିକେଟ। ଦୁଇଟା ଟିକେଟ ପଡ଼ିଲେ ପୂଜାପୂଜି ସବୁ ସରିଲା, ବେଲପତ୍ର ସବୁ ଦିଆ ସରିଲା, ତାପରେ ଆମର ଜଣେ ପୂଜକ ଯିବ, ତାହିଁ ଗୋଟେ ଟିକେଟ୍ଟେ କାଢ଼ିବ। ଟିକେଟ୍ଟେ କାଢ଼ିଲେ ଯଦି ଶ୍ରୀ ବାହାରିଲା ବୋଲେ ଯଜ୍ଞ ହେଲା ଆଜ୍ଞା, ଯଦି ଶୂନ ବାହାରିଲା ବୋଲେ ଯଜ୍ଞ ହେବନି। ଏଇଟା ଆମର ସବୁ ପ୍ରତିବର୍ଷ କାର୍ତ୍ତିକ ମାସରେ ଆମର ଲଟେରୀ ବାହାରିବ। କାହିଁକି କହିଲେ ଆପଣଙ୍କୁ, ଲୋକେ କୁହନ୍ତି ଏଠି ଯିଏ ଯାହା ମାନସିକ କରନ୍ତି ତାହା ନିଶ୍ଚିତ ସିଦ୍ଧ ହୋଇଛି। ମଣିଷର ଅସୁବିଧା ସମୟରେ ଯଦି ସେ ଦଣ୍ଡେଶ୍ୱରଙ୍କ ଶରଣାପନ୍ନ ହୁଏ ତାହେଲେ ସେ ସମସ୍ତ ଅସୁବିଧାର ସମ୍ମୁଖୀନ କରିବାକୁ ବାଟ ପାଇଛି। ସେଇ ବିଶ୍ୱାସମୟ ଠାକୁର, ସେଇ ଶ୍ରଦ୍ଧା ସୁଖ, ସେଇ ବିଦ୍ୟା ବୁଦ୍ଧି ବୃତ୍ତିର ମହା ଠାକୁର, ସେଇ ଅଷ୍ଟଶମ୍ଭୁଙ୍କ ସମ୍ମାନତେ ପ୍ରଭୁ ଦଣ୍ଡେଶ୍ୱର କୋଦଳା ମାଟି ତଥା ସାରା ଅଞ୍ଚଳବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ସାରଥି ଦେବତା ଦଣ୍ଡେଶ୍ୱର ଅଷ୍ଟଶମ୍ଭୁରେ ଆମର ଯାଉଛି ଦଣ୍ଡେଶ୍ୱରଙ୍କ ପୀଠ। ଆମ ରାଜା ଆଠଗଡ଼ ରାଜା ଦଣ୍ଡେଶ୍ୱର ମନ୍ଦିର ପ୍ରତିଷ୍ଠା କରିଥିଲେ, ଆଉ ସେ ପରିପ୍ରେକ୍ଷୀରେ ଇଏ ହେଉଛନ୍ତି ଦଣ୍ଡେଶ୍ୱର, ଏମିତି ଗୋଟେ ପ୍ଲେସ୍ ଆମର, ସିଏ ଦଣ୍ଡପୀଠ ନାଁରେ ସମସ୍ତେ ଜାଣିଛନ୍ତି। ଆଉ ଦଣ୍ଡେଶ୍ୱରଙ୍କର ଅପାର କରୁଣା ଆଉ ଲୋକ କୋଦଳାବାସୀଙ୍କ ଉପରେ ଅଛି। ଆଉ ପ୍ରଭୁଙ୍କ ନାମକୁ ତୁଣ୍ଡେ ଉଚ୍ଚାରଣ କରି ଯାବତୀୟ ଦୁଃଖ କ୍ଲେଶକୁ ମିନିଷକେ ମାଧ୍ୟମରେ ଲାଘବ କରିପାରୁଥିବା ସେଇ ମହାଠାକୁର ଅପୂର୍ବ କୀର୍ତ୍ତି ଏବେ ବି ଜନମାନସରେ ଲିପିବଦ୍ଧ। ଗଞ୍ଜାମରୁ ରବୀନ୍ଦ୍ର ନାହକ ରିପୋର୍ଟ, ଲୋକାଲ 18।